ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଉତ୍ସବ 2022 ବହୁ ଧୁମଧାମରେ ପାଳିତ। ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆମେ ଭାରତୀୟ। ଏଠି ସବୁ ଧର୍ମକୁ ସମ୍ମାନ ଦିଆଯାଏ। ତେବେ ବଡ଼ଦିନ ଯେତେ ପାଖେଇ ଆସୁଛି ସେତେ ଖ୍ରୀଷ୍ଟ ବିଶ୍ୱାସୀଙ୍କ ଆନନ୍ଦ ଉଲ୍ଲାସ ସେତିକି ବଢ଼ିବାରେ ଲାଗିଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କଟକଟରେ ଥିବା ଯାତ୍ରା ପଡ଼ିଆରେ। ତେବେ ମହା ସମାରୋହରେ ହଜାର ହଜାର ସଂଖ୍ୟାରେ ଖ୍ରୀଷ୍ଟ ପ୍ରେମୀଙ୍କ ଉପସ୍ଥିତିରେ ଯୀଶୁଙ୍କ ଜନ୍ମ ଉତ୍ସବକୁ ପାଳନ କରିଥିବା ଦେଖିବାକୁ ମିଳିଛି। କଟକଟ ପାଳକ ଆସୋସିଏସନ ଏହି ସମାରୋହର ଆୟୋଜନ କରିଥିବା ବେଳେ ସଭାପତି ସୌମ୍ୟରଞ୍ଜନ ନାୟକ, ସମ୍ପାଦକ ପରମାନନ୍ଦ ବଡ଼ସେଠ ଓ କୋଷାଧ୍ୟକ୍ଷ ରଞ୍ଜନ କୁମାର ନାୟକଙ୍କ ନେତୃତ୍ୱରେ ଏହି ଉତ୍ସବ ପାଳନ କରାଯାଇଥିଲା। ଏହି ସମାରୋହରେ ଯୀଶୁଙ୍କ ବାକ୍ୟ ପ୍ରଚାର କରିବା ପାଇଁ ରାୟପୁର ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ ଓ ସଙ୍ଗୀତ ପରିବେଷଣ ପାଇଁ ଟିଟିଲାଗଡ଼ରୁ ସଙ୍ଗୀତ ଦଳ ଆସିଥିବା ଦେଖିବାକୁ ମିଳିଛି। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ଶ୍ରୀ ଚକ୍ରମଣି କହଁର, କଟକଟ ବ୍ଲକ ଅଧ୍ୟକ୍ଷା ପିଙ୍କି କହଁର ଓ କଟକଟ ସାଂସଦ ପ୍ରତିନିଧି ଶ୍ରୀ ମନୋଜ ସାବତ ଯୋଗ ଦେଇଥିଲେ। ହଜାର ହଜାର ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ ଏହି ସମାରୋହକୁ ଆସିଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା କଟକଟରୁ ଦୀପେନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।